ଆଗ ତ ଯେଉଁ ସରପଞ୍ଚ ଥିଲେ ସେମାନେ ଚଳାଉଛନ୍ତି, ମାଆଣ୍ଡୁ କେତେବେଳେ ସିଗ୍ନେଚର୍ ନେଉଛନ୍ତି କେତେବେଳେ ନେଉନାହାନ୍ତି, ଏମିତି ଭୁଲ ରଙ୍ଗ ସିଗ୍ନେଚର୍ ନେଇକିରି ସବୁ କିଛି କାମ ଚଳାଉଛନ୍ତି। ବଞ୍ଚିବା ପାଇଁ ଭିକ୍ଷାବୃତ୍ତି, ଗାଁକୁ ଗାଁ ବୁଲି ମାଗୁଛନ୍ତି ଭିକ, ଝାଟି ମାଟି ଘରେ ରହୁଛନ୍ତି। ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଜଣେ ସରପଞ୍ଚ। ବିଶ୍ୱାସ ହେଉନି ନା, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକ। ହେମ ଦୀର୍ଘ ବର୍ଷ ହେବ ଗାଁକୁ ଗାଁ ବୁଲି ଚାଉଳ, ଟଙ୍କା ଓ ଖାଇବା ଜିନିଷ ମାଗି ନେଉଛନ୍ତି। ପ୍ରତିଦିନ ସରପଞ୍ଚ ହେମ ଏହି କାର୍ଯ୍ୟ କରୁଛନ୍ତି। ତାଙ୍କ ଅବସ୍ଥା ଦେଖି ଆପଣ ଏକଥା ଆଦୌ ବିଶ୍ୱାସ କରିପାରୁନଥିବେ, କାରଣ ଜଣେ ସରପଞ୍ଚର ଚାଲିଚଳଣି ଏପରି କେମିତି। ହେମଙ୍କ କାର୍ଯ୍ୟକାଳ ସରିବାକୁ ଆହୁରି ସମୟ ବାକି ଅଛି, କିନ୍ତୁ ପେଟ ପାଟଣା ପାଇଁ ସେ ଏବେ ଭିକ ମାଗି ଜୀବନ ବଞ୍ଚୁଛନ୍ତି। କିଏ କ'ଣ ଦେଲେ ତାକୁ ଖାଇ ପେଟ ପୋଷିବାକୁ ଅପେକ୍ଷା କରି ରହିଛନ୍ତି, ତାହେଲେ ମନରେ ପ୍ରଶ୍ନ ଆସୁଛି, ସରପଞ୍ଚଙ୍କ ନାମରେ ଆସୁଥିବା ଭତ୍ତା ଟଙ୍କା ଖାଉଛି କିଏ, ତାଙ୍କ ଦସ୍ତଖତରେ ପଞ୍ଚାୟତରେ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟ ହେଉଛି କେମିତି, କିଏ କରୁଛି ତାଙ୍କ ନାଁରେ ଦସ୍ତଖତ। ନାଇଁ ନାଇଁ ମାଗିବା ନାହିଁ, କାଲି ମୁଁ ପଳେଇଲି, ମୋ ମୁଣ୍ଡ କ'ଣ ହେଇଗଲା କୁଆଡ଼େ, ମରିବି କୁ ଗାଡ଼ି ନାହିଁ କୁ ବସ୍ ନାହିଁ, ଦେଇ କାଲି ଯାଇଛି। ମୋ ବୋଉର ଘରେ ରହିବେ, ତାଙ୍କ ସାର ଆଇବେ ଆଜି ନହେଲେ କାଲି ଆଇବେ, କାହିଁକି ତାଙ୍କ ଘରେ ରହୁ, ଆଉ ନାହିଁ ଏଇଠି ଥିଲା ଯାକ ଆଉ ନାହିଁ। ଗୋଟିଏ ପରିବାର ହେଉଛନ୍ତି ଆଦି ହରିଜନ ପରିବାର, ଯିଏକି ତାର ଜନସଂଖ୍ୟା ହେଉଛି ମାତ୍ର 5-7 ଜଣ। ସେଥିରେ ହେମ ନାୟକଙ୍କୁ ଗତ ନିର୍ବାଚନରେ ନିର୍ବାଚନରେ ସିଏ ନିର୍ବାଚିତ ହୋଇଛନ୍ତି, କିନ୍ତୁ ସେ ଜଣେ ହେଉଛନ୍ତି ଅସହାୟ। ତାର ସୁଯୋଗ ନେଇକିରି ଏଠି ଯେଉଁ ବ୍ଲକ ସ୍ତରୀୟ, ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ପ୍ରତିନିଧିମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ପ୍ରଶାସନ ରହିଛି, ସିଏ ସବୁ ତାର ସୁଯୋଗ ନେଇକି, ସେ ଯେଉଁ ଦୁର୍ବଳତାର ସୁଯୋଗ ନେଇକିରି ସେ ପଞ୍ଚାୟତକୁ ଲହରି ଲୁଟ୍ କରିବାର ଲାଗିଛି। 2017 ପଞ୍ଚାୟତ ନିର୍ବାଚନରେ ଏହି ଆସନଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ଯେଉଁ ସମୟରେ ହେମ ନିର୍ବାଚନ ଲଢ଼ିଲେ ଅପ୍ରତିଦ୍ୱନ୍ଦ୍ୱୀ ଥିବାରୁ ତାଙ୍କର ଜିତ୍ ବି ହୋଇଥିଲା। ହେଲେ ଏବେ ସ୍ଥିତି କ'ଣ ଆପଣଙ୍କ ଆଖି ସାମ୍ନାରେ ଅଛି। କୁହାଯାଉଛି ହେମ ସରପଞ୍ଚ ହୋଇଛନ୍ତି କେବଳ ନାମକୁ ମାତ୍ର, ତାଙ୍କ ସ୍ୱାମୀ ବ୍ଲକରେ ପିଅନ୍ ଅଛନ୍ତି। ଏମିତି ସ୍ଥାନୀୟ ଏମ୍ଏଲ୍ଏ କୌଣସି କାର୍ଯ୍ୟକ୍ରମକୁ ଗଲେ ହେମ ସରପଞ୍ଚ ଭାବେ ତାଙ୍କ ପାଖରେ ବସନ୍ତି, କିନ୍ତୁ କାର୍ଯ୍ୟକ୍ରମ ସରିଲେ ତାଙ୍କ ଭେକ ବଦଳିଯାଏ। ଗାଁକୁ ଗାଁ ବୁଲି ସେ ଭିକ ମାଗନ୍ତି, ଯିଏ ଯାହା ଦିଅନ୍ତି ସେଇଥିରେ ତାଙ୍କ ଦିନ କଟିଯାଏ। ନାଇଁ ଆଜ୍ଞା, 5 ବର୍ଷ ଭିତରେ ସରକାର ଆମକୁ କିଛି ସୁବିଧା ଦେଉଛନ୍ତି, କିନ୍ତୁ ସେମାନେ ଯେଉଁ ଏମଏଲ ବିଡ଼ିଓ ଆଉ ତହସିଲଦାର ସେମାନେ ଖାଉଛନ୍ତି କି କ'ଣ କରୁଛନ୍ତି ଟଙ୍କା ପଇସା, ଆମ ପାଖକୁ କିଛି ବି ପହଞ୍ଚୁନି ଆସୁନି। ହଁ, ଶାଶୁ 5 ବର୍ଷ ବିତିଗଲେ ସରପଞ୍ଚ ହେଇରି, କିଛି ବି ସୁବିଧା ସୁଯୋଗ ସରକାରରୁ ଆମେ ପାଇନୁ। ସାର୍ ମୁଣ୍ଡ ଟିକେ ଠିକ ନାହିଁ ତ ପଳଉଛି, ଆଉ କ'ଣ କରିବା, ଯାଉଛି ଆଉ କ'ଣ କରିବା, କେତେବେଳେ ମୁଣ୍ଡ ଠିକ ନାହିଁ ଯାଉଛି। ପଞ୍ଚାୟତରେ ସରପଞ୍ଚ କିଛି ଜାଣୁନଥିବା ବେଳେ ଅଫିସରମାନଙ୍କ ମନୋମୁଖେ କାମ ଚାଲିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜଣେ ସରପଞ୍ଚ ଅନ୍ୟକୁ ସହଯୋଗ କରିବା ବଦଳରେ ନିଜେ ଭିକ୍ଷାବୃତ୍ତି କରିବା ଏକ ପରିତାପର ବିଷୟ। ହେମଙ୍କ ଏହି ଅବସ୍ଥା ଚର୍ଚ୍ଚା ହେବା ପରେ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିଛି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।